ওম নম ভগৱী বাছুদেৱায় নম নমস্কাৰ বন্ধুগণ বন্ধুগণ আপোনাক আম টুব চেনেল কু স্বাগত বন্ধুক আজি আমি জাণিবা অনত্ৰিছ অ তিশ তাৰিখৰ ৰাশিফল বিষয়ে কি এই দুইদিন আপোনাৰ কিপৰি কটিব কেও প্ৰকাৰৰ দুই দিনক আপোনাৰ প্লানিং কৰি কেবু জিনিছোৰে আপোনাক সাৱধানতা অৱলম্বন কৰিব পাৰিব আপোনালোকৰ লভ লাইফ কিপৰি ৰ কাৰিঅৰ কিপৰি ৰজনেছ কি ৰ বেপাৰ কিপৰি ৰ স্বাস্থ্যৰ মহত্বপূৰ্ণ ইনফৰমেচন ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲସ ଦେବା ପାଇଁ ଯାଉଛୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ସର୍ବପ୍ରଥମେ ପାଇପାରିବେ তাও ডেৰী নকৰি আচন্তু আমি জাণিবা কি আপোনাৰ কিপৰি ৰী দিন এই দুই দিনৰ স্থিতিক আপোনাৰ কিপৰি ভাৱে প্লানিং কৰোঁ কে' সবু জিনিছোৰে আপোনাক প্ৰকৃতিৰে লাভ মিলিবি আপোনাক ক্ষতিৰ সামনা কৰিব পাৰিব সবুকি পূৰা ডিটেইলছৰে কয়ি ভিডিঅ' বহুত গুৰুত্বপূৰ্ণ তে লাষ্ট দেখন্তু আৰু যদি চেনেল নহয় চেনেলটো সবসক্ৰাইব কৰি নেব পাখে আছোঁ বা বেল আইকন ক্লিক কৰোঁ যা দ্বাৰা নোৱাৰ ভিডিঅ'ৰ নোটিফিকেশ্যন আপোনাক সৰ্বপ্ৰথমে মিলিব ଯଦି କହିବା ଏଇ ଦୁଇ ଦିନ ବିଷୟରେ ତ ସର୍ବପ୍ରଥମେ କହିବା କି ଏ ଦିନରେ ଆପଣଙ୍କ ପାଇଁ କ'ଣ ସତରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ କହିବା କି ଫ୍ରେଣ୍ଡସ୍ ଏ ଦିନରେ ଆପଣଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମ୍ବନ୍ଧ ବହୁତ ଭଲ ହେବା କାରଣରୁ ବହୁତ ଭଲ ପଜିସନ୍ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ବନୁଛି ବହୁତ ଭଲ ଧନ ଲାଭ ପ୍ରାପ୍ତ ହେବାର ମଧ୍ୟ ଆପଣଙ୍କ ପାଇଁ ବିଶେଷ ସମ୍ଭାବନା ବନୁଛି ଯଦି ଆପଣ କୌଣସି କାମ କରୁଛନ୍ତି ତ ସେଥିରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ ଏହା ସହିତ ଯଦି ବିଶେଷ ଭାବରେ କହିବା ଆପଣଙ୍କୁ ଏ ଦିନରେ କିଛି ନୂଆ ଅବସର ମଧ୍ୟ ମିଳିବ ଆଉ ସେ ଅବସରକୁ ନେଇ ଆପଣ ନିଜ ସପକ୍ଷରେ କହିବା ପାଇଁ ଆପଣଙ୍କ ପାଖରେ ପୁରା ଉର୍ଜା ଆଉ ସହନଶକ୍ତି ମଧ୍ୟ ରହିବ ଏ ଦିନରେ ଆପଣ ଯେଉଁ ବି କିଛି କାର୍ଯ୍ୟରେ ହାତ ଦେବେ ସେଥିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ ଆଉ ସୁଚାରୁ ରୂପରେ ଆପଣ ସେସବୁରେ ସବୁ କାର୍ଯ୍ୟକୁ ବହୁତ ହି ଆସାନୀରେ ମଧ୍ୟ ବନେଇ ନେବେ ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହେବାର ସମ୍ଭାବନା ମଧ୍ୟ ବନୁଛି ଏ ଦିନରେ ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସ ଆପଣଙ୍କର ସଫଳ ହେବ ତା ସହିତ ଯଦି କହିବା ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଓ ଲୋକଙ୍କ ସହ ନିଜର ବିଚାର ବାଣ୍ଟିବାରେ ଆପଣ ଇଚ୍ଛା ପ୍ରକାଶ କରିବେ ଆପଣ ଜଣେ ଆଉ ଜଣଙ୍କ ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟଠାରୁ ଅଧିକ ବିଚାରଶୀଳ ନଜର ଆସିବେ ପରିବାର ଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବାର ଆପଣଙ୍କ ଇଚ୍ଛା আপোনালোক প্ৰাতিপাই প্ৰেৰিত কৰিব তাচিত ভৱিষ্যত পাই যোজনা আপোনাৰ বনাই পাৰি যা আগ কুইকি আপোনাৰ কাফি শুভ ফল দে ৰব সত্ত সৈতে জড়িত লোকৰ ভাল সম্বন্ধ বনি যাব ধাৰ্মিক এটা আধ্যাত্মিক কাৰ্যৰে আপোনালোকৰ ৰুচি বঢ়িব কাৰোবাৰ বহুত ভাল লাভ আপোনাৰ কমাই পাৰি ପ୍ରସ୍ତୁତ କରାଯାଇଥିବା ଧନର ଫଳ ଆପଣଙ୍କୁ ମିଳିବ ଭାବି ଚିନ୍ତି କାମ କରନ୍ତୁ ଅନୁଭବୀ ଲୋକେଙ୍କର ପରାମର୍ଶ ଆଦି ଅବଶ୍ୟ ନିଅନ୍ତୁ ଏହା ଆପଣଙ୍କ ପାଇଁ ଫାଇଦାବାନ୍ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଏ ଦିନରେ ଗାଡ଼ି ଏବଂ ଘରର କିଛି ନୂଆ ଜିନିଷ ଆଣିବା ପାଇଁ ଆପଣଙ୍କର ଟିକିଏ ବାଧାବିଘ୍ନ ଆସିପାରେ ଯଦି ଆପଣ ଚାକିରୀ କରୁଥାନ୍ତି ତ କ୍ୟାରିଅରକୁ ନେଇ ଉତ୍ଥାନ ପତନର ସ୍ଥିତି ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ কিন্তু প্ৰয়াস কৰিব দ্বাৰা বহুত ভাল লাভ প্ৰাতিৰ সম্ভাৱনা এই দিনত বনুৰি ইয়াৰ যদি আমি আপোনাক কয়ু আপোন আপোনাৰ পাৰিবাৰিক সুখৰে কিছু কমিত দেখিব তাচিত সবু সমস্যা কাৰণৰ বিচেচভাৱে আপোনালোকৰ মানসিক চিন্তা মা বঢ়ি পাৰে যাৰ বিপৰীত প্ৰভাৱ আপোনাৰ শৰীৰ উপৰি পাৰিব শত্ৰু মানে আপোনাৰ ভাৰি হেৰি কোন প্ৰকাৰৰ বিবাদ যদি চালুৰা ত সাৱধান হুতু ଯଦି କୌଣସି ପ୍ରକାରର କୋର୍ଟ ମକର୍ଦ୍ଦମା ବା ପ୍ରପର୍ଟି ସମ୍ବନ୍ଧିତ କୌଣସି ବିବାଦ ଚାଲୁଥିଲା ତ ଅଧିକ ପ୍ରୟାସ ଆଦୌ କରନ୍ତୁ ନାହିଁ ଅନ୍ୟଥା ସ୍ଥିତି ବିପରୀତ ଦିଗରେ ଯାଇପାରେ ଏହା ସହିତ ଚିନ୍ତା ଓ ଟେନସନ୍ରୁ ଦୂରେଇକି ରୁହନ୍ତୁ ଏ ସମୟରେ ଏମିତି କିଛି ଘଟଣା ଘଟିବ ଯାହାଦ୍ୱାରା ଆପଣଙ୍କୁ ପାଇଁ ସ୍ଥିତି ଟିକିଏ ମୁସ୍କିଲ୍ ହୋଇଯିବ ଆପଣ ସବୁ ଭୁଲ ଠାରୁ ଦୂରେଇ ରୁହନ୍ତୁ ଆଉ ପୁଣି ଥରେ ତାକୁ କରିବା ଠାରୁ ଦୂରେଇ ରୁହନ୍ତୁ ସମୟର ପ୍ରାଥମିକତାକୁ ଦିଅନ୍ତୁ କୌଣସି ଆପାର୍ଟମେଣ୍ଟ ବା ଅନ୍ୟ କୌଣସି ଜିନିଷ ହଜିବାର ମଧ୍ୟ ବିଶେଷ ଆଶଙ୍କା ରହିଛି କେତେସାରା କାରଣରୁ ଘର ପରିବାରରେ ଆପଣଙ୍କର ପ୍ରୋବ୍ଲେମ୍ ହେବ ନକାରାତ୍ମକ ବିଚାରରୁ ବଞ୍ଚିକି ରୁହନ୍ତୁ ଅନ୍ୟଥା ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ମାନସିକ ରୂପରେ ଥକାପଣ ଅନୁଭବ କରିବେ ଏହାର ପ୍ରଭାବ ବୈବାହିକ ଜୀବନ ଉପରେ ପଡ଼ିବ ଆସନ୍ତୁ ଜାଣିବା ଏ ଦିନରେ ଆପଣ ସମସ୍ତଙ୍କର ପ୍ରେମ ଜୀବନ କିପରି ରହିବ ପ୍ରେମ ଜୀବନରେ ଆପଣ ଆନନ୍ଦ ଉଠାଇବେ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ଏ ସମୟରେ ତାଙ୍କୁ ପ୍ରପୋଜ୍ କରିପାରିବେ ପ୍ରେମୀ ପ୍ରେମିକାଙ୍କ ଆପସିକ ସାମଞ୍ଜସ୍ୟ ମଧୁର ହେବାର ମଧ୍ୟ ନଜର ଆସୁଛି ତା'ସହିତ ପ୍ରେମ ମହବତ ମାମଲାରେ ଯଦି କହିବା ପ୍ରେସର ବନିବା ପାଇଁ ଆପଣ ଟ୍ରାଏ କରନ୍ତୁ ନାହିଁ ଯଦି ଏ ସମୟରେ ଆପଣଙ୍କ ଭିତରେ କୌଣସି ପ୍ରକାରର ବାଦ ବିବାଦ ଚାଲୁଛି ତ ତାକୁ ସୁଲଝେଇବା ପାଇଁ ଟ୍ରାଏ କରନ୍ତୁ ଯଦି ନୂଆ ରିଲେସନସିପ୍ ଅଛି ତ ସେଥିରେ କୌଣସି ତରତର ହୋଇକି ଆପଣ ନିର୍ଣ୍ଣୟ ନିଅନ୍ତୁ ନାହିଁ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିଅର କିପରି ରହିବ ଏ ଦିନରେ ବ୍ୟବସାୟିକ ଗତିବିଧିରେ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଆଉ ଧନଲାଭର ଭଲ ସ୍ଥିତି ମଧ୍ୟ ବନୁଛି କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବା କାରଣରୁ ଶାରୀରିକ ଓ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିପାରନ୍ତି କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କୁ କୌଣସି ଭଲ ଖୁସି ଖବର ମଧ୍ୟ ଏ ଦିନରେ ପ୍ରାପ୍ତ ହେବ বিদ্যাৰ্থীবৰ্গ সময় বহুত ভাল ৰকি কৰাৰ লোক সময়াফি মিলা জুলা ৰত এদিন আপোনালোকৰ আৰ্থিক স্থিতিক মজবুত বনাইবাৰে কাফি মহ সাব্যস্ত হ'ব আৰু আপোনাৰ পাৰিবাৰিক সম্পদ প্ৰাপ্ত কৰল নজৰ মধ্য আচে যা দ্বাৰা আপোনাক কাফি খুচিৰ অনুভৱ হ'ব আচন্তু জাণিবা এইদিনৰে আপোনালোকৰ স্বাস্থ্য কিপৰিব এই দিনত আপোনাক আপোনালোকৰ খাদ্যপেয়াৰ বিশেষ ৰূপে ধ্যান দবাৰ আৱশ্যকতা ৰজি আপোনাক এয়া সুনিশ্চিত কৰিব পাৰিব কি আপোনাক আপোনাৰ স্বাস্থ্যৰে ভুল বুজামনা আদ কৰিব নাই এইদিনত আপোনাক আপোনাৰ শৰীৰ মামলাৰে মিলাজুলা পৰিণাম দেখিব তা সৈতে মধ্যাহ্ন আপোনালোকৰ স্বাস্থ্য বিগিডি মাজ যায় পাৰে বাহন চলাই সময়ত সাৱধান বনাই ৰোহু ନିଜର ଭୋଜନ ସାମଗ୍ରୀ ଉପରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ସମୟ ବାହାର କରି ନିଜ ପାଇଁ ପ୍ରତିଦିନ ନିୟମିତ ରୂପରେ ଏକ୍ସରସାଇଜ୍ କରନ୍ତୁ ତେବେ ଆପଣ ନିଜକୁ ସୁସ୍ଥ ବନେଇବାରେ ସଫଳ ନଜର ଆସିବେ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ମଧ୍ୟ ଆପଣ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି ଉପାୟ ବିଷୟରେ କହିବା ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଗୋଟେ ସୂତାରେ ଚାରିଟି ଲଙ୍କା ବାନ୍ଧନ୍ତୁ ଓ ତା ଉପରେ ଗୋଟେ ଲେମ୍ବୁ ବାନ୍ଧିକି ଆପଣ ତାକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ ଏହା ଦ୍ଵାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ଆଉ ଆପଣଙ୍କୁ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତି ହେବ ଓ ଜୀବନର ପ୍ରତିଟି ସ୍ଥିତିରେ ଆପଣ ଆଗକୁ ମଧ୍ୟ ବଢ଼ିଯିବେ ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କିଛି ଟିପ୍ସ ବିଷୟରେ କହିବା ବିଦ୍ୟାର୍ଥୀମାନେ ଘରୁ ବାହାରକୁ ଯାତ୍ରା କରୁଥିଲେ ମଥାରେ ଚନ୍ଦନ ଟୀକା ବା କେଶର ତୁଳକ ଲଗାନ୍ତୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ